ଜାତୀୟ ରାଜପଥ ନମ୍ବର 57 ବହିରା ଛକଠାରୁ ତେନ୍ତୁଳିପାଲି ମହାନଦୀ ଘାଟକୁ ଯାଉଥିବା ରାସ୍ତାର ଉନ୍ନତିକରଣ ଆଜି ପୁରୁଣା ବହିରା ଓ ତେନ୍ତୁଳିପାଲି ଗ୍ରାମବାସୀ ବୌଦ୍ଧ ଆସି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଉକ୍ତ ରାସ୍ତାରେ ଯାତାୟତ କରିବା କଷ୍ଟକର ହୋଇ ପଡୁଥିବା ବେଳେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିବା ଅଭିଯୋଗ କରିଛନ୍ତି। ରାସ୍ତାର ନିର୍ମାଣ ପାଇଁ ସରକାରୀ ଅନୁଦାନ ଆସୁଥିଲେ ମଧ୍ୟ ଗୋଟିଏ ପରିବାର ସବୁବେଳେ ବିଭିନ୍ନ ମିଥ୍ୟା ଅଭିଯୋଗ କରି କାମକୁ ବନ୍ଦ କରାଉଥିବା ଗ୍ରାମବାସୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ୟସ୍ତ ଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଗ୍ରାମବାସୀଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ସେହିପରି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବୌଦ୍ଧ ବିଡ଼ୁଙ୍କୁ ମଧ୍ୟ ଆଜି ଦାବିପତ୍ର ଗ୍ରାମବାସୀଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଉକ୍ତ ରାସ୍ତା କାମ ବର୍ଷା ଦିନ ପୂର୍ବରୁ ଉନ୍ନତିକରଣ କରା ନଗଲେ ବାଧ୍ୟ ହୋଇ ଆନ୍ଦୋଳନକୁ ଗ୍ରାମବାସୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବହୁତ ଦୁଃଖଦ ଘଟଣା। ଜିଲ୍ଲା ପ୍ରଶାସନ ବାରମ୍ବାର ଆମର ପଞ୍ଚାୟତର ତେନ୍ତୁଳିପାଲି ଗ୍ରାମକୁ ବାରମ୍ବାର ଅବହେଳା କରିଛନ୍, ଯାହାର ଫଳରେ ନୀତିଦିନିଆ ରାସ୍ତାଟି ତିଆରି ନ ହେବାର। ଏଥର ସରକାର ତରଫରୁ 10 ଲକ୍ଷ ଟଙ୍କାର MG NRGRA ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହୋଇପାରିନି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଆଜି ଗୁହାରି କରିବା ପାଇଁ ଆସିଛୁ ଯେ ତୁରନ୍ତ ସେ ରାସ୍ତା କରି ଯେପରି ଲୋକ ଯିବା ଆସିବା ନୀତିଦିନିଆ ଖରା ବର୍ଷା ଶୀତରେ ଆରାମରେ ଯିବା ଆସିବା କରିପାରିବେ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦୃଢ଼ ଦାବି କରୁଛୁ। ଯଦି ରାସ୍ତା ବର୍ଷା ପୂର୍ବରୁ ନ ହୁଏ ବାଧ୍ୟ ହୋଇ ଆମେ ଜିଲ୍ଲା ପ୍ରଶାସନ ପାଖରେ ଆସିକିନା ବିକ୍ଷୋଭ କରିବା ସହିତ ଆମ ଦାବିକୁ ଜୋରଜାର କରିବା ପାଇଁ ବାଧ୍ୟ ହେବ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।